ତ ଦେଖିପାରୁଥିବେ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପିଟେ ବନେଇବି। ତ ଆପଣମାନେ କେବେ ବନେଇ ନଥିବେ ଆଉ ଏତେ ବଢ଼ିଆ ଟେଷ୍ଟିଆର, ଆପଣମାନେ ବିଶ୍ୱାସ କରିପାରିବେନି। ତାହେଲେ ନିହାତି ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ତ ଜାଣିପାରିବେ ରେସିପିଟା କ'ଣ। ତାହେଲେ ନିହାତି ବନାନ୍ତୁ ଆଉ ବହୁତ ବଢ଼ିଆ ଲାଗିବ ଏହାର ଟେଷ୍ଟ ଆଉ ବହୁତ ବଢ଼ିଆ ସେ ବନିଯିବ। ତ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ହେଇଛି। ଚାଲନ୍ତୁ ଏବେ ରେସିପି ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, ଏଠି ମୁଁ ଜହ୍ନି ଆଉ ଆଳୁ ପୋସ୍ତ କରିବି। ତ ଆପଣମାନେ ନିହାତି ଭିଡ଼ିଓଟି ଦେଖନ୍ତୁ ଆଉ ଜହ୍ନି ଆଳୁ ପୋସ୍ତ କେମିତି ବନାନ୍ତି, ତାହେଲେ ନିହାତି ଦେଖନ୍ତୁ ଆଉ ବନାନ୍ତୁ। ତ ଦେଖନ୍ତୁ, ଏଠି ମୁଁ ବଡ଼ ସାଇଜ୍ର ଗୋଟେ ଆଳୁ କାଟି ନେଇଛି। ତାପରେ ଏଠି ବଡ଼ ସାଇଜ୍ର ଜହ୍ନି 2ଟା କାଟି ନେଇଛି। ତ ଆପଣମାନେ ଜହ୍ନି ଏଠି କମ୍ ବେଶୀ କରିପାରିବେ। ତାପରେ ଦେଖନ୍ତୁ, ଦୁଇ ସାଇଡ଼୍ ଯାକ ମୁଁ ଜହ୍ନିର ମୁଣ୍ଡ କାଟିଲି। ତାପରେ ଏଠି ମୁଁ ଚୋପା ଛଡ଼େଇ ନେଉଛି। ତାପରେ ଏଠି ଦେଖନ୍ତୁ, ପିଆଜ, ଟମାଟୋ, ଧନିଆ ପତ୍ର ସବୁ ମୁଁ କାଟି ନେଇଛି। ତ ତାପରେ ଆମେ ଫାଷ୍ଟ ଜହ୍ନିକି ଚୋପା ଭଲସେ ଛଡ଼େଇ ନେବା। ତ ଆପଣମାନେ ଯଦି ଏ ରେସିପି ବନେଇ ନାହାନ୍ତି, ତାହେଲେ ନିଶ୍ଚିତ ବନାନ୍ତୁ ଆଉ ବହୁତ ବଢ଼ିଆ ଲାଗିବ ଟେଷ୍ଟ। ଭାତ ରୁଟି ସହିତ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏମିତି ଚୋପା ମୁଁ ଛଡ଼େଇ ନେଇଛି। ତ ଦେଖନ୍ତୁ, ଏମିତି ଚୋପା ସବୁ ଛଡ଼େଇ ନେବେ। ତାପରେ ମଝିରୁ ଟିକେ ଏମିତି ଦାଗ ଲଗେଇ ଦେଇକି ତାପରେ ଏଇ ଛୋଟ ଛୋଟ କରିକି କାଟି ନେବେ। ତ ଜହ୍ନି ଆଉ ପୋସ୍ତ ଆଳୁ ଯେଉଁ ବନାଉଛନ୍ତି, ତାହେଲେ ନିଶ୍ଚିତ ଏମିତି ବନାନ୍ତୁ। ଜହ୍ନିକି ଏମିତି ଟିକେ ବଡ଼ ବଡ଼ ସାଇଜ୍ କରିକି କାଟନ୍ତୁ ଆଉ ଜଲ୍ଦି ଆମର ଜହ୍ନି ସିଝି ଯାଇଥାଏ, ସେଥିପାଇଁ ବଡ଼ ବଡ଼ ଟିକେ କରିକି କାଟି ନେବେ। ଦେଖନ୍ତୁ, ସେମିତି ମୁଁ ଏ ଜହ୍ନିକି ସବୁ ଏଠି କାଟି ନେଉଛି। ତ ଆପଣମାନେ ନିଶ୍ଚିତ ଏମିତି ବନାନ୍ତୁ, ବହୁତ ବଢ଼ିଆ ଲାଗିବ ଜହ୍ନି ଆଳୁ ପୋସ୍ତ। ତ ଦେଖନ୍ତୁ, ଏଠି ମୁଁ ଜହ୍ନିକି ସବୁ ଏଠି ସେମିତି ବଡ଼ ବଡ଼ କରିକି କାଟି ନେଇଛି। ତାପରେ ଚାଲନ୍ତୁ ଆମେ ଏଠି ଦେଖନ୍ତୁ, ଏଠି ଆଳୁ ଜହ୍ନି ସବୁ ଏଠି କାଟି ନେଇଛି। ତାପରେ ଏଠି ଯେଉଁ ପୋସ୍ତ ଆମେ ପକାଇକି ବନେଇବା, ଏଠି ଦେଖନ୍ତୁ, ମୁଁ ଅଧଘଣ୍ଟେ ପାଖାପାଖି ଏଠି ପୋସ୍ତକୁ ପାଣିରେ ଭିଜେଇ ନେଇଥିଲି। ତ ପାଣିରେ ଭିଜେଇ ନେବେ, ନହେଲେ ନାହିଁ ପୋସ୍ତଟା ଆମର ଭଲସେ ଗ୍ରାଇଣ୍ଡିଙ୍ଗ ହେବନି। ଦେଖନ୍ତୁ, ତାପରେ ଭିଜେଇ ସାରିଲା ତାପରେ ମୁଁ ଏଠି ଗ୍ରାଇଣ୍ଡ କରିନେଉଛି। ଏଠି ଦେଖନ୍ତୁ, ଟିକେ ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିବେ ତ ପୋସ୍ତଟା ତ ଆମର ଭଲ ଲାଗିବ। ଏଠି ଦେଖନ୍ତୁ, ଅଦା ରସୁଣ ପେଷ୍ଟ ମୁଁ ଏଠି ବନେଇ ନେଇଛି। ତାପରେ ଏଠି ଆମେ ତରକାରୀ ବନେଇ ନେବା। ଚାଲନ୍ତୁ, ଏଠି କଡ଼ାରେ 2ରୁ 3 ଚାମଚ ମୁଁ ଏଠି ତେଲ ପକାଇ ନେଉଛି। ତ ଫାଷ୍ଟ ଯେଉଁ ପିଆଜକୁ କାଟିକି ରଖିଥିଲି, ଫାଷ୍ଟ ପିଆଜ ପକାଇ ନେଉଛି। ପିଆଜ ଟିକେ ହେଇସାରିଲା ପରେ, ଟିକେ ଭାଜି ହେଇସାରିଲା ପରେ, ତାମାନେ କାଟି ଯେଉଁ ରଖିଥିଲେ ଟମାଟୋ ପକାଇ ନେବା। ଦେଖନ୍ତୁ, ଟମାଟୋକୁ ଆମେ 2ରୁ 3 ମିନିଟ୍ ପିଆଜ ସହିତ ଭାଜି ନେବା। ତାପରେ ଦେଖନ୍ତୁ, ଏଠି ଚାରିଟା କଞ୍ଚା ଲଙ୍କା ମୁଁ ଏଠି କାଟିକି ପକାଇ ନେଉଛି। ତ ଆପଣମାନେ ନିଶ୍ଚିତ କଞ୍ଚା ଲଙ୍କା ପକାନ୍ତୁ। ଦେଖନ୍ତୁ, କଞ୍ଚା ଲଙ୍କା, ପିଆଜ, ଟମାଟୋ ଟିକେ ଭାଜି ହେଇସାରିଲା ପରେ ଏଠି ଆମେ ଯେଉଁ ଅଦା, ରସୁଣ, ଜିରା, ଲଙ୍କାର ପେଷ୍ଟ କରିଥିଲେ, ତ 2ରୁ 3 ଚାମଚ ଏଠି ମୁଁ ପକାଇ ନେଉଛି। ତ ଆପଣମାନେ ଏମିତି ଅଦା ରସୁଣ ପେଷ୍ଟ ଦେଇ କରନ୍ତୁ ପୋସ୍ତ ଆଉ ଆଳୁ ଜହ୍ନି, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମସଲା ପକାଇ ସାରିଲା ପରେ ମୁଁ ଏଠୁ 5ରୁ 7 ମିନିଟ୍ ମସଲାଟାକୁ ଭଲସେ କଷି ନେଉଛି। ତାପରେ ଅଳ୍ପ ଟିକେ ପାଣି ଦେଇଦେଉଛି। ଦେଖନ୍ତୁ, ଗୋଳେଇ ସାରିଲା ପରେ ଏଠି ମୁଁ ପକାଇ ନେଉଛି ଗୋଟେ ଚାମଚ ଲୁଣ ସ୍ୱାଦ ଅନୁସାରେ। ତାପରେ ଗୋଟେ ଚାମଚ ଲଙ୍କାଗୁଣ୍ଡ, ଏଠି ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇକି ଏଠି ମୁଁ 5ରୁ 7 ମିନିଟ୍ ମସଲାଟାକୁ ବଢ଼ିଆ ସେ କଷି ନେଉଛି। ତାପରେ ଦେଖନ୍ତୁ, ମସଲାଟି କଷି ସାରିଲା ପରେ ଆମେ ଯେଉଁ ଜହ୍ନି ଆଉ ଆଳୁକୁ କାଟିକି ରଖିଥିଲେ, ତ ତାକୁ ମୁଁ ଏଠି ପକାଇ ନେଉଛି। ବଢ଼ିଆ ସେ ସବୁକୁ ମୁଁ ଏଠି ମିକ୍ସ କରିନେଉଛି ମସଲା ସହିତ ଜହ୍ନି ଆଉ ଆଳୁକୁ। ତ ଆପଣମାନେ ଦେଖିକି ଜାଣିପାରୁଥିବେ, ରେସିପିଟା ବହୁତ ବଢ଼ିଆ ଲାଗିବ ଆଉ ବହୁତ ସହଜରେ ବନିଯିବ। ତାହେଲେ ନିଶ୍ଚିତ ଏମିତି ବନାନ୍ତୁ ଆଉ ଖାଆନ୍ତୁ। ଦେଖନ୍ତୁ, ଗୋଳେଇ ସାରିଲା ପରେ ମୁଁ ଏଠୁ 10ରୁ 15 ମିନିଟ୍ ଜହ୍ନିଟାକୁ କଭର୍ କରିନେବି। ତ ଦେଖନ୍ତୁ, ଏମିତି ମଝିରେ ମଝିରେ କଭର୍ କାଢ଼ି ଗୋଳେଇ ନେଉଥିବେ, ନହେଲେ ନାହିଁ ତ ତଳି ଆମର ଲାଗିଯାଇଥିବ। ଦେଖନ୍ତୁ, ଏଠି ଅଳ୍ପ ଟିକେ ଆମର ଜହ୍ନିରୁ ପାଣି ବାହାରି ଯାଇଛି। ତ ତାକୁ ଆଉ ଥରେ ମିକ୍ସ କରିକି ଆମେ ପୁଣି ଥରେ କଭର୍ କରିନେବା। ତ ଦେଖନ୍ତୁ, ଜହ୍ନି ଆଉ ଆଳୁ ହାଲକାରେ ସିଝିଗଲାଣି। ତ ତାପରେ ଆମେ ଆଉ ଥରେ ତାକୁ ଗୋଳେଇ ସାରିକି କଭର୍ କରିନେବା। ହଁ, ଦେଖନ୍ତୁ, ମୁଁ 5 ମିନିଟ୍ କଭର୍ କରିନେଇଥିଲି। ତାପରେ ଦେଖନ୍ତୁ, ଏଠି ଜହ୍ନି ଆମର ଆଉ ଆଳୁ ସିଝିଗଲାଣି ଅଧା। ତ ଦେଖନ୍ତୁ, ତରକାରୀଟି ଆମର କେତେ ବଢ଼ିଆ ହେଇଛି। ତ ଆପଣମାନେ ନିଶ୍ଚିତ ଏମିତି ବନାନ୍ତୁ ଜହ୍ନି ଆଳୁ ତରକାରୀ। ତ ଦେଖନ୍ତୁ, ଗୋଳେଇ ସାରିଲା ପରେ ମୁଁ ଏଠି ଯେଉଁ ପୋସ୍ତକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତ ତାକୁ ଏବେ ଜହ୍ନି ଆଉ ଆଳୁ ସିଝି ସାରିଲା ପରେ ଅଧା, ତାପରେ ଆମେ ଏଠି ପୋସ୍ତକୁ ପକାଇ ନେବା ଆଉ ଟିକେ ଅଳ୍ପ ପାଣି ଦେଇଦେଉଛି। ତ ଦେଖ, ଭଲସେ ମୁଁ ଏଠି ଗୋଳେଇ ନେଉଛି। ତ ଦେଖନ୍ତୁ, ମିକ୍ସ କରିନେଉଛି ଭଲସେ ତାକୁ ସବୁ। ତାପରେ ମୁଁ ଏଠି ଅଳ୍ପ କଟା ଧନିଆ ପତ୍ର ପକାଇ ନେଉଛି। ତାପରେ ଦେଖନ୍ତୁ, ଏଠି ମୁଁ 5 ମିନିଟ୍କୁ କଭର୍ କରିନେଉଛି। ଦେଖନ୍ତୁ, ଫାଇନାଲି 5 ମିନିଟ୍ ପରେ ଆମର ତରକାରୀ ଆମର ରେଡ଼ି ହେଇଗଲା, ଜହ୍ନି ଆଳୁ ପୋସ୍ତ। ତ ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ହେଇଛି। ତାହେଲେ ନିଶ୍ଚିତ ଏମିତି ବନାନ୍ତୁ ଆଉ ଖାଆନ୍ତୁ। ବିଶେଷ କରି ରୁଟିରେ ତ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଲାଷ୍ଟରୁ ମୁଁ ଏଠି ପୁଣି ଥରେ ଧନିଆ ପତ୍ର ପକାଇ ନେଉଛି। ତ ଧନିଆ ପତ୍ର ପକାଇ ନେବେ ତ ବହୁତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ଲାଗିବ। ଗୋଳେଇ ସାରିଲା ପରେ ଏଠି ମୁଁ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଜହ୍ନି ଆଳୁ ପୋସ୍ତ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟରେ ଜଣାନ୍ତୁ। ତ ନିଶ୍ଚିତ ଏମିତି ବନାନ୍ତୁ ଆଳୁ ଜହ୍ନି ପୋସ୍ତ। ତ ଆପଣମାନେ ଥରେ ବନେଇଥିଲେ ବହୁତ ବାର ବାର ବନେଇକି ଖାଇବାକୁ ଇଚ୍ଛା ହେବ। ତାହେଲେ ନିଶ୍ଚିତ ବନାନ୍ତୁ ଆଉ ଖାଆନ୍ତୁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିନେବେ, ସବସ୍କ୍ରାଇବ୍ କରିନେବେ।